ତ ଆଜ୍ଞା ଦେଖନ୍ତୁ, ଅଭିନେତ୍ରୀମାନେ ଆଜିକାଲି କେଉଁ ର୍ୟାଙ୍କରେ ଅଛନ୍ତି ଆପଣମାନେ ଜାଣିଛନ୍ତି। ଫିଲ୍ମ ମିଳୁନି ବୋଲି କ'ଣ ହେଉଛି ଆପଣମାନେ ଜାଣୁଛନ୍ତି। ତେଣୁ ଯେଉଁ ମାନେ କ'ଣ ଅଙ୍ଗ ପ୍ରଦର୍ଶନ ନହେଲେ ଫିଲ୍ମ ମିଳୁନି ବୋଲି ଆପଣମାନେ ଜାଣିଛନ୍ତି। ତେଣୁ ଅଭିନେତ୍ରୀ ଯେ ଗୋଟେ ବଡ଼ ଧରଣର ର୍ୟାଙ୍କ ନୁହେଁ କି କାଟାଗୋରୀ ନୁହେଁ। ତେଣୁ ଆଜି ଯେଉଁ ବ୍ୟକ୍ତି ଜନ୍ମ ହେଇଛି, କାଲି ତା'ର ଏଜ୍ ହେଲା ପରେ ସେ ଗୋଟେ ଅଭିନେତା ଅଭିନେତ୍ରୀ ମଧ୍ୟ ହେଇପାରୁଛି। ଯେଉଁ ପ୍ରକାର କଳା ତା ପାଖରେ, କଣ୍ଠରୁ ହେଉ କି କାନରୁ ହେଉ, ପାଟିରୁ ହେଉ, ଯେଉଁ ପ୍ରକାର ବାଦ୍ୟଯନ୍ତ୍ର ବଜେଇକିରି ଅଭିନେତ୍ରୀ ଅଭିନେତା ହେଇପାରୁଛନ୍ତି। ତେଣୁ ସିଏ ଗୋଟେ ୱାର୍ଲଡ଼ ଫେମସ୍ ଅଭିନେତ୍ରୀ ନୁହନ୍ତି। ତ ବର୍ତ୍ତମାନ ଯେଉଁ ଭଳିଆ କାମ କରିଛନ୍ତି, ସେ ଅଭିନେତ୍ରୀମାନଙ୍କ ପାଦ ସଫା କରିବା, ଜୋତା ସଫା କରିବା ସହିତ ସମାନ। ଯେ ଆଜ୍ଞା ଦେଖନ୍ତୁ, ଆଜିକାଲି ସରକାରୀ ଚାକିରି ନାହିଁ, ଲୋକମାନେ ବ୍ଲାକ୍ ମନି ଯିଏ ଯେତେ ରଖିପାରିବ, ତାଙ୍କ ଘରେ ପିଅନ କର୍ମଚାରୀ ସେତେ ସଂଖ୍ୟାରେ ବଢ଼ିପାରିବେ। ସକାଳେ ଜଣେ କାମ କରିବ, ସନ୍ଧ୍ୟାବେଳେ ଜଣେ କାମ କରିବ, ଆଉ ମଧ୍ୟାହ୍ନରେ ଜଣେ ରୋଷେଇ କରିବ, ଆଉ କ'ଣ ଇଭିନିଂରେ ଜଣେ ଟିଫିନ୍ କରିବ। ତେଣୁ ଆଜ୍ଞା, ଆମେ ଯଦି ସାଧାରଣ ମାନେ ପରିବାରରୁ ଜଣେ ବ୍ୟକ୍ତିକୁ ଆଣି ଆମ ଘରେ କାମ କରେଇବା, ତ ବିୟର ବୋତଲ କାରବାର ସିଟୁ କେଉଁଠୁ ଆସିଲା? ଦିନରେ କ'ଣ ମ୍ୟାଡ଼ାମ୍ ବିୟର ବୋତଲ ପିଅନ୍ତି? ତ ଆଜ୍ଞା ଅନେକ ଅଛି, ହାତ ଅଛି, ହାତୁଡ଼ା ଅଛି, ଚାପୁଡ଼ା ଅଛି, ତ ବିୟର ବୋତଲ ଏଇଠି କେଉଁଠୁ କୋଶ୍ଚିନ୍ ଆସିଲା? ତା ମାନେ ସେଇ ମ୍ୟାଡ଼ାମ୍ ତ ବିୟର ପିଇକି ବୋଧେ ତାଙ୍କୁ ନିଶା ଅବସ୍ଥାରେ ଏଇଭଳି ଆଚନ୍ତି। ପୋଲିସ ବାବୁମାନେ ଯେତେବେଳେ ରାସ୍ତାରେ ସାଧାରଣ ଯୁବକଟିଏ ରାତିରେ ଫେରୁଛି, ସେ ମଦ ପିଇଥାଉ ନ ପିଇଥାଉ, ତାକୁ ଶୁଙ୍ଗା ମେସିନରେ ବର୍ତ୍ତମାନ ଶୁଙ୍ଘେଇକିରି ତା ଗାଡ଼ିଟିକୁ ଜବରଦସ୍ତି ନେଇ ଫାଇନ୍ ପକାଉଛନ୍ତି। ତେଣୁ ତ ବିୟର ବୋତଲ ଆସିଲା ମ୍ୟାଡ଼ାମଙ୍କ ଘରୁ, ତାଙ୍କୁ ପୁରା ଯାଞ୍ଚ ହେବା ଦରକାର। ତ ଆଜ୍ଞା ସାଧାରଣ ପରିବାରର ଯେଉଁ ମାଆଟି ସେଇ ଝିଅକୁ ଜନ୍ମ ଦେଇଛି, ତ ଆଜ୍ଞା ତାର ମୂଲ୍ୟ କ'ଣ କିଛି ନାହିଁ? ରାଜନେତା, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ କିମ୍ବା ଆମର ଆଇନ ମନ୍ତ୍ରୀ ତ ଆଜ୍ଞା ଦେଖନ୍ତୁ, ଏହିପରି ବ୍ୟବସ୍ଥାରେ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ? ଖାଲି କ'ଣ ଯେତେବେଳେ ଦରକାର ବଡ଼ ବଡ଼ିଆ ସବୁ ଖସିଯିବେ, ସାନ ଗରିବ ଦରିଦ୍ର ସାଧାରଣ ମଣିଷ ଏମାନେ କ'ଣ ଦଣ୍ଡ ପାଇବେ? ତ ନିହାତି କ୍ରମେ ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ, ସେଇ ଯେଉଁ ମ୍ୟାଡ଼ାମ୍ ଏଇଭଳି କାଣ୍ଡ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା ହେଉ, ତ ସିଏ ମଧ୍ୟ କ'ଣ ଆଇନର କାଠଗଡ଼ାକୁ ଯାଆନ୍ତୁ। ଆଉ ସାଧାରଣରେ ଚର୍ଚ୍ଚାରେ କୌଣସି ବ୍ୟକ୍ତି ଏହିପରି କାର୍ଯ୍ୟ ଘଟେଇବେ ନାହିଁ ବୋଲି ଏହା ପ୍ରମାଣିତ ହେଇପାରିବ। ଯେଉଁ ଟାଇମ୍ରେ ସେ ଏନ୍ଜୟ କରିବାକୁ ଯାଉଛନ୍ତି, ଯଦି ସେ ସାଧାରଣ ଝିଅଟି ବୋଲି, ତାଙ୍କ ପାଖରେ କାମ କରୁଥିବା ସର୍ଭ୍ୟାଣ୍ଟ ବୋଲି ଭାବିକି ତାଙ୍କୁ ତାଲା ପକାଉଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଆହୁରି କେତେ ପ୍ରକାର ଘଟଣା ଘଟୁଥିବ ସେ ଝିଅ ସହିତ, ଯେଉଁଟାକି ସାମ୍ନାକୁ ଆସିପାରୁନଥିବ କିମ୍ବା ସେ ଡରିକି ସେ ଝିଅଟି କହିପାରୁନଥିବ। ତେଣୁ ଏଇଭଳିଆ ଅମଣିଷ ଅମାନୁଷିକ ବ୍ୟକ୍ତିକୁ ଆମର କ'ଣ ଦେଶରୁ ତଡ଼ିପାର କରାଯାଉ। ଆମର ଦେଶରୁ ଏଇଭଳି ବ୍ୟକ୍ତିକୁ ତଡ଼ିପାର କଲେ ସାଧାରଣ ଜନତା ଟିକେ ଚେତିବେ, ଅନୁତାପ କରିବେ, ଆଗକୁ ଏହିପରି ଘଟଣା ଘଟିବ ନାହିଁ। ତ ଆଜ୍ଞା ଇମିଡ଼ିଏଟ୍ ଆକ୍ସନ୍ ନେବା କଥା ପୋଲିସ ବାବୁ, ସାଧାରଣ ଜନତା ଉପରେ ଯେତିକି ଆକ୍ସନ୍ ନେବା କଥା। ଆଉ ଯଦି ନ ନେଇଛନ୍ତି, ଏଇଟା କୌଣସି ବାହୁବଳୀ ନେତା ଭିତିରି ଚାପ ପକାଇଛନ୍ତି ଯେ ଇଏ ଭିତିରି ସମ୍ପର୍କରେ ଅଛନ୍ତି, ତ ତାଙ୍କୁ ଆରେଷ୍ଟ କରାନଯାଉ। ତେଣୁ ନିହାତି କ୍ରମେ ଏଇ ବ୍ୟକ୍ତିକୁ ଆରେଷ୍ଟ କରାଗଲେ ତ ସମ୍ପୂର୍ଣ୍ଣ ରୂପେ ଜନସାଧାରଣ, ଯେଉଁମାନେ ଦର୍ଶକ, ଯେଉଁମାନେ କଳାକାରକୁ ଭଲ ପାଆନ୍ତି, ସେମାନେ ଖୁସି ବ୍ୟକ୍ତ କରିବେ ଆଉ ସମାଜ ନ୍ୟାୟ।